ହାଏ ସାଙ୍ଗମାନେ, ନମସ୍କାର। ମୁଁ ଭଲ ଅଛି। ଆପଣମାନେ ଭଲରେ ଅଛନ୍ତି ନା ନାହିଁ ଜଣେଇବେ। ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଭଗବାନ ସମସ୍ତଙ୍କର ଦୁଃଖ ବରଂ ମୋତେ ଦେଇ ଦିଅନ୍ତୁ, କିନ୍ତୁ ମୋ ଖୁସି ଗୁଡ଼ା ନେଇ ଆପଣମାନଙ୍କୁ ଦେଇ ଦିଅନ୍ତୁ। ମୁଁ ଏତିକି ଠାକୁରଙ୍କ ପାଖରେ କାମନା କରୁଛି। ଆପଣମାନେ ଖୁସିରେ ରହିଲେ ମୁଁ ଖୁସି। ମୁଁ ନିଜେ ଖୁସି ହେବା ପାଇଁ ଭଲ ପାଏନି। ମୁଁ ଚାହେଁ ଅନ୍ୟମାନେ ଖୁସି ହେଇକି ମୋତେ ଦେଖେଇଲେ ମୋତେ ସେଇଟା ବହୁତ ଖୁସି, ଆନନ୍ଦ ଲାଗେ। ଆପଣମାନେ କାହିଁକି, ମୋର ପୁଅ, ଝିଅ, ମୋର ଯେତିକ ବନ୍ଧୁ, ମୋ ସମସ୍ତେ ପାଖ ସାହି ପଡ଼ିଶା, କାହାର ଦୁଃଖ ଦେଖିଲେ ମୋତେ ଭଲ ଲାଗେନି। ମୁଁ ଯଦି ସମସ୍ତଙ୍କର ସୁଖ ଦେଖେ, ମୋତେ ବହୁତ ଖୁସି, ଆନନ୍ଦ ମିଳେ। ନ ଖାଇଥିଲେ ବି ପେଟ ମୋର ପୁରିଯାଏ। ତେଣୁକରି ଏବେ ମୋର ତ ସବୁ ନିତ୍ୟକର୍ମ ସରିଯାଇଛି। ନିତ୍ୟକର୍ମ ସରିଲା ପରେ ମୁଁ ଏବେ ଆମ ଝିଅକୁ ଟ୍ୟୁସନ୍ ନେଇକି ଯିବି ଏବଂ ଟ୍ୟୁସନ୍ ନେଇକି ଯିବି, ସେ ଅଜା ଘରେ ଯାଇକି ମୁଁ ବସେ। ଆମର ଜଣେ ପଡ଼ିଶା ଘର ଅଜା ଅଛନ୍ତି, ସିଏ ମହାନ୍ତ ଲୋକ। ତେଣୁକରି ମୁଁ ତାଙ୍କ ଘରେ ବସିଥାଏ। ସେ ଝିଅର ଟ୍ୟୁସନ୍ ସରିଲେ ମୁଁ ନେଇକି ଆସେ। ଚାଲନ୍ତୁ ମିଶିବା ସେ ଅଜା ଘରେ। A few moments later. ଦେଖନ୍ତୁ ସମସ୍ତେ, ଇଏ ଗୋଟେ ମିଟୁ, ଆମ ଅଜା ଘର ମିଟୁ। ଆଟା କ'ଣ ଖାଉଛି ଦେଖନ୍ତୁ। ଖା ମିଟୁ, ଖା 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 ଖା। ହୁଁ, ଖା ଖା। ତୋତେ ଅଚିହ୍ନା କରୁଛି ତ ସେ କାଇଁ ସେ ଖା। ପିଜୁଳି ଖୋଜୁଛି ର। ଦେଖ, ଆମ ଅଜା କେମିତି ବିଡ଼ି ଟାଣୁଛନ୍ତି। ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କିଏ ନ ଜାଣିଛି? ଏ ମମ, ତମକୁ ଭିଡ଼ିଓ ମାଧ୍ୟମରେ କହୁଛି, ଦେଖ ତମ ଜିଲାପି ଅଜା ବିଡ଼ି ଟାଣୁଛନ୍ତି। ସେ ଜିଲାପି କଥା ମନେ ଅଛି ନା ତାର? ହଁ, ତା ଜିଲାପି କଥା ମନେ ନଥିବ? ଡ୍ରାଇ ହେଇଯାଇଛି। ସବୁବେଳେ ଜିଲାପି ଦଉଥିଲ। A few hours later. ସାଙ୍ଗମାନେ, ଆଜି ଆମର ମଟନ୍ ହେଉଛି, ଖାସି ମାଂସ ଆଳୁ ଝୋଳ। ମୁଁ କେଉଁଭଳି ଖାସି ମାଂସ ରାନ୍ଧେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଡ଼େଇରେ ତେଲ ଦେଇକି ଆଗେ ଆଳୁକୁ ଭାଜି ଦେଉଛି। ମୋ ସହିତ ଯୋଡ଼ିକି ରୁହନ୍ତୁ। ମୁଁ ଆଜି ଖାସି ମାଂସ ଆଳୁ ଝୋଳ କରିକି ଦେଖାଉଛି। ଆଜି ବୁଧବାର ଅଛି, ସେଇଥିପାଇଁ ଆମର ମଟନ୍ ହେଇଛି। ଆମର ଆଇଁଷ ପ୍ରାୟ ହୁଏନି, ଏମିତି ଥରେ ଅଧେ ହୁଏ। ଯେହେତୁ ଆମ ଶାଶୁ ବିନା ପିଆଜ ରସୁଣ ଖାଆନ୍ତି, କିନ୍ତୁ ଅନ୍ୟମାନେ ତ ଖାଆନ୍ତି ନା ପିଆଜ ରସୁଣ, ସେଥିପାଇଁ ପ୍ରାୟ ଟାଇମ୍ ହୁଏନି। ଏମିତି ବାର ବାର ଗୋଟେ ଭଲ ବାର ଯଦି ପଡ଼ିଥିବ ଆଉ ଖାଇବା ଇଚ୍ଛା ହେଲେ, ଆମ ଶାଶୁଙ୍କ ପାଇଁ ଆଗେ ଅଲଗା ରୋଷେଇ ହୁଏ। ତାପରେ ଆମର ଅଲଗା କଢ଼ା ଖୁସୁଣି, ଅଲଗା ଜାଗା, ସେଇଥିରେ ରୋଷେଇ କରିକିରି ଆମର ଖଲିରେ ଖାଇଦେଉ। ଖାଇ ଦେଇକିରି ଖଲି ପକାଇ ଦେଉ। ଆମର ବେଶୀ ଆମର କୌଣସି ଇଏ ଜାଗା ଗୁଡ଼ା ଯେଉଁଗୁଡ଼ାରେ ସାଧା ଖିଆ ହୁଏ, ଆମର ସେଗୁଡ଼ା ଆଇଁଷ ହୁଏନି। ଆଉ ଆଳୁ ଫ୍ରାଏ ହେଇସାରିଲା ପରେ ଆଉ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ ଏବଂ ଦେଖନ୍ତୁ। ହୁଏତ ଆପଣମାନେ କିଏ କେଉଁ ଭଳିଆ ଉପାୟରେ ରୋଷେଇ କରୁଥିବେ। ମୁଁ ତ ଏଇଭଳିଆ ଉପାୟରେ ରୋଷେଇ, ଯେଉଁ ଭଳିଆ ଉପାୟରେ ରୋଷେଇ କରୁଛି, ସେଇଭଳିଆ ଉପାୟରେ ଦେଖାଉଛି ଏବଂ ଆମ ଘରେ ସମସ୍ତେ ମୋ ରୋଷେଇକି ହିଁ ଭଲ ପାଆନ୍ତି ବୋଲି, ଭଲ ଲାଗୁଛି ବୋଲିକି ତ କୁହନ୍ତି। ମୁଁ ତ ଆଉ ଜାଣେନି, କିନ୍ତୁ ସମସ୍ତେ ପସନ୍ଦ କରନ୍ତି। ମୋ ଛୁଆ ପିଲାମାନେ, ମୋ ଦିଅର ଯାଆମାନେ ସମସ୍ତେ ଭଲ ପାଆନ୍ତି। ଆମର ଯେତିକ ବନ୍ଧୁ କୁଣିଆ ଯିଏ ବି ଆସନ୍ତି, ମୋ ନଣନ୍ଦ, ସମସ୍ତେ ଭଲ ପାଆନ୍ତି ମୋ ରୋଷେଇକୁ। ଦେଖନ୍ତୁ, ମସଲା କଷିଲା ପରେ ଏଇଭଳି ଭାବରେ ମଟନଟାକୁ ପକାଇଦେଲି। ତାପରେ ତାକୁ ଭଲ ଭାବରେ କଷିବା। ତାର କଷି କଷି ଆଇଁଷ ପାଣିଟା ଯେମିତି ମରିଯିବ, ଆଇଁଷିଆ ଗନ୍ଧଟା ଚାଲିଯିବ। ଆଇଁଷ ପାଣି ମରିଯିବ, ଆଇଁଷା ଗନ୍ଧ ଚାଲିଗଲା ପରେ ତାକୁ ଆମେ ପାଣି ଦେବା। ପାଣି ମାରିକି ଆସିବୁ ନା। ତମେ ବି ଦେଖନ୍ତୁ, ମଝିରେ ମଝିରେ ଏଇଭଳି ଭାବରେ ତାକୁ ଟିକେ ଟିକେ ଘାଣ୍ଟୁଥିବା, ନହେଲେ ତଳ ଲାଗିଯିବ। ତାକୁ ଏମିତି କଷି କଷି ତାର ଯେତିକ ପ୍ରଥମର ଆଇଁଷ ପାଣିଟାକୁ ତାକୁ ମାରିଦେବା। ଦେଖନ୍ତୁ, ପାଣି ମାଂସରୁ ପୁରା ମରିଗଲାଣି, ତେଲ ହେଇ କେମିତି ବାହାରିଲାଣି। ଆମେ ଏବେ ଗରମ ପାଣି ତାଙ୍କୁ ଦେଇଦେବା। ଦେଇ ଦେଇକି କିଛି ସମୟ ତାକୁ ପୁଣି କଷିବା। ଜମା ମନେ ରଖିଥିବେ, ଯେତେବେଳେ ମଟନ୍ ରୋଷେଇ କରିବେ, ଜମା ଥଣ୍ଡା ପାଣି ଦେବେନି। ସବୁବେଳେ ଗରମ ପାଣି ୟୁଜ୍ କରୁଥିବେ। ଆଉ ହେଲେ ମଟନ୍ଟା ଶୀଘ୍ର ତା ସ୍ୱାଦ ବି ଭଲ ଲାଗିବ, ଶୀଘ୍ର ସିଝିବ, ସବୁ ତାର ଇଏ ହେବ। ଦେଖନ୍ତୁ, ଏଇଟା କଷା ହେଇଗଲା। ଏବେ ପାଣି ମରିଗଲା, ଆଉ ଥରେ ପାଣି ଦେବା। ସେଇ ଗରମ ପାଣି ହିଁ ଦେବା। ତେଣୁ ମାଂସଟା, ମଟନ୍ଟା ଟିକେ ସିଝିବା ପାଇଁ ଟିକେ ବହୁତ ସମୟ ନିଏ, ତେଣୁ ପାଣି ଦେବା। ଲୁଣ କ'ଣ ହେଇଛି? ଦେଖନ୍ତୁ, ଆମର ହେଇଗଲା ମଟନ୍ ଝୋଳ। କିଏ କିଏ ଖାଇବ, ଆସନ୍ତୁ ଆମ ସାହୁ ଘର ମଟନ୍ ଝୋଳ। ଦେଖନ୍ତୁ, ସାହୁ ଘର ମଟନ୍ ଝୋଳ। ଗୋଟା ଗୋଟା କଞ୍ଚା ଲଙ୍କା ଛାଡ଼ି ଦିଆହେଇଛି। ଏଇ ଦେଖନ୍ତୁ କଞ୍ଚା ଲଙ୍କା ଆଉ ମଟନ୍ ଆଳୁ ଝୋଳ। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଜଣାନ୍ତୁ ଏବଂ ଆସନ୍ତୁ, ସାହୁ ଘର ମଟନ୍ ଆଳୁ ଝୋଳ ଖାଇବେ। କି ସୁନ୍ଦର କଲର୍ ଉଠିଛି ସାଙ୍ଗମାନେ, ଦେଖନ୍ତୁ। ତାପରେ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆଉ ଖାଇଲେ ଆପଣମାନଙ୍କୁ ଜଣେଇବି ତରକାରୀ କେମିତି ହେଇଥିଲା, ମସ୍ତ ନା ସୁପର ମସ୍ତ। ଆଜି ମୋ ବୋଉ କେମିତି ମଟନ୍ କଲେ ତ ଆପଣମାନେ ଦେଖିଲେ, ବହୁତ ଟେଷ୍ଟି ବି ଲାଗୁଥିଲା। ସେ ଭଲ ରୋଷେଇ କରେ। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ତାହେଲେ like, share, comment and subscribe କରିବେ। See you again, tata.